ସ୍ୱାଗତମ ପିଲାମାନେ, ଆମ ଚାଟଶାଳୀର ଆଉ ଏକ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ରେଖାଖଣ୍ଡ, ରଶ୍ମି, ସରଳ ରେଖା ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା ଏବଂ ଏହାର ଉତ୍ତର ଗୁଡ଼ିକୁ ନିର୍ଣ୍ଣୟ କରିବା। ସେଠାରେ କହିଛି, ରୀନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁଟିଏ ଦେଲା। ଏହି ବିନ୍ଦୁ ମଧ୍ୟ ଦେଇ ସେ କେତୋଟି ସରଳରେଖା ଅଙ୍କନ କରିପାରିବ? ତ ପ୍ରଥମେ ଗୋଟେ ବିନ୍ଦୁ ଦେବା ଆମେ। ଦେଖ, ଏହା ହେଲା ଗୋଟେ ବିନ୍ଦୁ। ଏହି ବିନ୍ଦୁ ଦେଇ ରୀନା କେତୋଟି ସରଳରେଖା ଅଙ୍କନ କରିପାରିବ? ବର୍ତ୍ତମାନ ଆମେ ଅଙ୍କନ କରିକି ଦେଖିବା। ଏହା ଗୋଟେ ସରଳରେଖା ହେଲା, ଏହା ଗୋଟେ ସରଳରେଖା ହେଲା, ଏହା ଗୋଟେ ସରଳରେଖା ହେଲା, ଏହା ଗୋଟେ ସରଳରେଖା ହେଲା, ଏହା ଗୋଟେ ସରଳରେଖା ହେଲା। ତ ବର୍ତ୍ତମାନ ଏହିଭଳି ଆମେ ଅନେକ ସରଳରେଖା ଅଙ୍କନ କରିପାରିବା। ତେଣୁ ଏହାର ଉତ୍ତର ହେବ ଯେ ଏହି ଗୋଟିଏ ବିନ୍ଦୁ ଦେଇକି ଆମେ ଅସଂଖ୍ୟ ସରଳରେଖା ଅଙ୍କନ କରିପାରିବା। ତେଣୁ ରୀନା ଗୋଟିଏ କାଗଜ ପୃଷ୍ଠାରେ ଯେତେବେଳେ ଗୋଟେ ବିନ୍ଦୁ ଦେବ, ସେ ତା ମଧ୍ୟ ଦେଇ ଅନେକ ସରଳରେଖା ଅଙ୍କନ କରିପାରିବ। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ, ଶୀତଳ ଗୋଟିଏ କାଗଜ ପୃଷ୍ଠାରେ ଦୁଇଟି ବିନ୍ଦୁ ଦେଲା। ଆଚ୍ଛା, ତ ଆମେ ପ୍ରଥମେ ଦୁଇଟି ବିନ୍ଦୁ ଦେଇଦେଲେ। ସେ ଏହି ଦୁଇ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବ? ବର୍ତ୍ତମାନ ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ, ଅର୍ଥାତ୍ ଦୁଇଟି ସାରା ବିନ୍ଦୁ ସେଇ ସରଳରେଖା ମଧ୍ୟରେ ରହିବେ। ତେଣୁ ଏହା ଦୁଇଟି ବିନ୍ଦୁ ଦେଇ ସେ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରିପାରିବ। ଦେଖ ପିଲାମାନେ, ଏଠି ଆମେ ଆଉ କୌଣସି ପ୍ରକାର ସରଳରେଖା ଅଙ୍କନ କରିପାରିବା ନାହିଁ। ଯାହା ବି ହୋଇପାରିବ, ବର୍ତ୍ତମାନ ଆମେ ବକ୍ରରେଖା ଅଙ୍କନ କରିପାରିବା, ମାତ୍ର ସରଳରେଖା କରିପାରିବା ନାହିଁ। ଦେଖ, ଯଦି ଏଇ ଦୁଇଟି ଯୋଡ଼ିବି, ଏଇଭଳି ବଙ୍କା ହେବ। ଆ ପରେ ସବୁ କେବଳ ଗୋଟିଏ ହିଁ ରେଖା ହେଇପାରିବ, ଯିଏକି ସରଳରେଖା ହେଇପାରିବ। ନହେଲେ ନଚେତ୍ ଅନ୍ୟ ସବୁ ରେଖା ବକ୍ରରେଖା ହିଁ ହେବେ। ତ ଶୀତଳ ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ହିଁ ଅଙ୍କନ କରିପାରିବ। 2 ନମ୍ବର ପ୍ରଶ୍ନ, ଚିତ୍ର 2.4ରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକୁ ନାମିତ କର। ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ଆଚ୍ଛା, ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର 2.4 ଏଇ ଚିତ୍ରଟି। ତ ଏଇ ଚିତ୍ରରେ ଆମେ ରେଖାଖଣ୍ଡ ଗୁଡ଼ିକୁ ପ୍ରଥମେ ନାମିତ କରିବା। ଏଠି ସେ ରେଖାଖଣ୍ଡ ଗୁଡ଼ିକୁ ନାମିତ ଆମେ କେମିତି କରୁ ନା, ତାର ଆରମ୍ଭ ଆଉ ପ୍ରାନ୍ତ ବିନ୍ଦୁକୁ ନେଇ ତାର ନାମକରଣ କରାଯାଏ। ତ ଏଠି ଚାଲ ଆମେ ଏଇଠି କେତୋଟି ରେଖାଖଣ୍ଡ ଅଛି ପ୍ରଥମେ ଦେଖିନେବା। ଏହା ହେଉଛି 1, ଏହା ହେଉଛି 2, ଏହା ହେଉଛି 3, ଏହା ହେଉଛି 4। ତ ବର୍ତ୍ତମାନ ଆମେ ଏଇଠି ପାଇଲେ ଚାରୋଟି ରେଖାଖଣ୍ଡ। ଏହି ଚାରୋଟି ରେଖାଖଣ୍ଡର ଆମେ ଏବେ ନାଁ ଦେବା। ଆଚ୍ଛା, ଦେଖ, ପ୍ରଥମ ରେଖାଖଣ୍ଡ ଆମର ଏଲ୍ ଆଉ ଏମ୍। ତ ଏଠି ଲେଖିଦେବା ଏଲ୍ ଆଉ ଏମ୍ ହେଲା ଗୋଟେ ରେଖାଖଣ୍ଡ। ଏହାପରେ ରେଖାଖଣ୍ଡ ହେଉଛି ଏମ୍ ଆଉ ପି। ତେଣୁ ଦ୍ୱିତୀୟ ରେଖାଖଣ୍ଡ ହେଉଛି ଏମ୍ ଆଉ ପି। ଏହାପରେ ତୃତୀୟ ରେଖାଖଣ୍ଡ ହେଉଛି ପି ଆଉ ଓ। ତୃତୀୟ ରେଖାଖଣ୍ଡ ପି ଆଉ ଓ ଏବଂ ଚତୁର୍ଥ ରେଖାଖଣ୍ଡ ହେଉଛି ଓ ଆଉ ଆର୍। ତ ଏଠି ଆମର ଚାରୋଟି ରେଖାଖଣ୍ଡ ଅଛି, ଆଉ ଏଇ ଚାରୋଟିର ନାଁ ଆମେ ଏଇଠି ନାମକରଣ ବର୍ତ୍ତମାନ ଆମେ କରିଦେଲେ। ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ କହୁଛି, ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ବର୍ତ୍ତମାନ ଦେଖ, ଆମର ଏଲ୍ ଆଉ ଆର୍ ବିନ୍ଦୁ, ଏଇ ଦୁଇଟି ବିନ୍ଦୁ କେବଳ ଗୋଟିଏ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ଯେମିତିକି ଦେଖ, ଏଲ୍ ବିନ୍ଦୁଟି କେବଳ ଏଇ ରେଖାଖଣ୍ଡ ଉପରେ ଅବସ୍ଥିତ, ଆଉ ଆର୍ ବିନ୍ଦୁଟି କେବଳ ଏଇ ରେଖାଖଣ୍ଡ ଉପରେ ଅବସ୍ଥିତ। ତେଣୁ ଏଠାରେ ଆମର ହେଇଯିବ ଏଲ୍ ଏବଂ ଆର୍ ବିନ୍ଦୁ ଆମର ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ଏଲ୍ ଆଉ ଆର୍ ବିନ୍ଦୁ ଏହା ହେଉଛି ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ। ବର୍ତ୍ତମାନ ସେ ପଚାରିଛି, ଏଇ ପାର୍ଟଟି ଦେଖ, କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ବର୍ତ୍ତମାନ ଦେଖ, ଆମର ଏମ୍ ବିନ୍ଦୁ, ପି ବିନ୍ଦୁ, କ୍ୟୁ ବିନ୍ଦୁ, ଏଇ ତିନୋଟି ବିନ୍ଦୁ ଦୁଇଟି ରେଖାଖଣ୍ଡ। ଯେମିତିକି ଆମେ ଏମ୍ ବିନ୍ଦୁ ଦେଖ, ଏମ୍ ବିନ୍ଦୁ, ଏମ୍ ବିନ୍ଦୁ ଏଲ୍ ଏମ୍ ଆଉ ପି ଏମ୍ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ଅର୍ଥାତ୍ ଦୁଇଟି ରେଖାଖଣ୍ଡରେ ଏମ୍ର ବିନ୍ଦୁ ରହିଛି, ତେଣୁ ଏହା ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ସେମିତି ପି ବିନ୍ଦୁ, ଏମ୍ ପି ଏବଂ ଓ ପି ଏଇ ଦୁଇଟି ରେଖାଖଣ୍ଡକୁ ସେ ଛୁଇଁଛି, ତେଣୁ ଏ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ। ବର୍ତ୍ତମାନ ଓ ବିନ୍ଦୁ, ଓ ବିନ୍ଦୁ ପି ଓ ଆର୍, ଏହା ଦୁଇଟି ବିନ୍ଦୁ ଉପରେ ଅବସ୍ଥିତ। ତେଣୁ ଏମ୍, ପି ଆଉ ଓ ଏଇ ତିନୋଟି ବିନ୍ଦୁ, ଏମାନେ ଦୁଇଟି ରେଖାଖଣ୍ଡକୁ ସ୍ପର୍ଶ କରୁଛନ୍ତି। ଏମ୍, ପି ଆଉ ଓ ଏଇ ତିନୋଟି ବିନ୍ଦୁ ଦୁଇଟି ରେଖାଖଣ୍ଡକୁ ସ୍ପର୍ଶ କରୁଛନ୍ତି। 3 ନମ୍ବର, ଚିତ୍ର 2.5ରେ ରଶ୍ମିଦ୍ୱୟର ନାମକରଣ କର। ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ବର୍ତ୍ତମାନ ଦେଖ, ସେ କହିଛି ଚିତ୍ର 2.5, ତଳେ ଦିଆଯାଇଥିବା ଚିତ୍ରଟି। ଏହି ଚିତ୍ରରେ ଆମେ ରଶ୍ମି ଦୁଇଟିର ନାମକରଣ କରିବା। ପ୍ରଥମ ରଶ୍ମି ଆମର ଟି ଏ, ତ ଏଠି ଆମେ ପ୍ରଥମେ ଲେଖିଦେବା ଟି ଏ ହେଉଛି ଗୋଟିଏ ରଶ୍ମି। ଏହାପରେ ପରବର୍ତ୍ତୀ ରଶ୍ମି ଟି ବି, ତେଣୁ ଆଉ ଗୋଟେ ରଶ୍ମି ଲେଖିଦେବା ଆମେ ଟି ବି। ହେଇଗଲା ଦୁଇଟି ରଶ୍ମି। ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ଦ୍ୱିତୀୟ ଭାଗରେ ପଚାରିଛି ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ହଁ, ଅଟେ, କାହିଁକି ନା ଏଇ ଟି ବିନ୍ଦୁରୁ ହିଁ, ଏଇ ଟି ବିନ୍ଦୁରୁ ହିଁ ଟି ଏ ଆଉ ଟି ବି ଆରମ୍ଭ ହୋଇଛି। ତେଣୁ ଏଇ ଟି ଉଭୟ ରଶ୍ମିର ଆଦ୍ୟ ବିନ୍ଦୁ ଅଟେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସ୍ଥଳରେ ରଫ୍ ଚିତ୍ର ଅଙ୍କନ କରି ଠିକ୍ ଭାବେ ବୁଝାଇବା ପାଇଁ ନାମକରଣ କର। ଏ ନମ୍ବରରେ ଦେଇଛି ଓ ପି ଓ ଓ କ୍ୟୁ ଓ ବିନ୍ଦୁରେ ମିଳିତ ହୁଅନ୍ତି। ସେ କହୁଛି ଏଟା ଦେଇଛି ଓ ପି ଓ ଓ କ୍ୟୁ ଓ ବିନ୍ଦୁରେ ମିଳିତ ହୁଅନ୍ତି। ତ ଆର ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଦେଖ ପିଲାମାନେ, ଓ ପି ଓ ଓ କ୍ୟୁ ଓ ବିନ୍ଦୁରେ ମିଳିତ ହୁଅନ୍ତି। ଇଏ ହେଉଛି ପି ସରଳ ରେଖା ଏବଂ ଇଏ ହେଉଛି କ୍ୟୁ ସରଳ ରେଖା, ଉଭୟ ମିଳିତ ହେଲେ ଓ ବିନ୍ଦୁରେ। ଏଇ ମିଳନ ବିନ୍ଦୁ ହିଁ ହେଉଛି ଓ ବିନ୍ଦୁ। ତ ଏହି ପି ସରଳ ରେଖା ଓ କ୍ୟୁ ସରଳ ରେଖା ଉଭୟ ଓ ବିନ୍ଦୁରେ ମିଳିତ ହୋଇଛନ୍ତି। ଏହାପରେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ବି। ବି ନମ୍ବର, ଏକ୍ସ ୱାଇ ଓ ପି କ୍ୟୁ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ଚାଲ ଏବେ ଦୁଇଟି ସରଳ ରେଖା ଅଙ୍କନ କରିବା, ଯିଏକି ହେଉଛି ପ୍ରଥମ ସରଳ ରେଖା ଏକ୍ସ ୱାଇ, ଏକ ସରଳ ରେଖା ଆର ନାଁ ହେଉଛି ଏକ୍ସ ୱାଇ, ଏବଂ ଆଉ ଏକ ସରଳ ରେଖା ପି କ୍ୟୁ। ଏମାନେ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରୁଛନ୍ତି। ତ ଏମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ତା ନାଁ ହେଉଛି ଏମ୍ ବିନ୍ଦୁ। ଏଇଟା ହେଉଛି ଏଇ ଜାଗାରେ ସେମାନେ ଛେଦ କରିଛନ୍ତି ପରସ୍ପରକୁ, ଏଠି ଆର ନାଁ ଦିଆଯିବ ଏମ୍ ବିନ୍ଦୁ। ହେଇଗଲା ବି ପାଇଁ ରଫ୍ ଚିତ୍ର। ବର୍ତ୍ତମାନ ଆମେ ସି ପ୍ରଶ୍ନକୁ ଯିବା। ସି ନମ୍ବର ଦେଖ, ଏଲ୍ ସରଳ ରେଖା ଉପରେ ଇ ଏଫ୍ ବିନ୍ଦୁଦ୍ୱୟ ଅବସ୍ଥିତ କିନ୍ତୁ ଡି ବିନ୍ଦୁ ନୁହେଁ। ସେ କହୁଛି ଆମେ ଏକ ସରଳ ରେଖା ନେବା, ତାର ନାଁ ଦେବା ଏଲ୍, ଆର ନାଁ ଦେଲେ ଆମେ ଏଲ୍। ଏଲ୍ ଉପରେ ଇ ଓ ଏଫ୍ ବିନ୍ଦୁଦ୍ୱୟ ଅବସ୍ଥିତ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତ ଏଲ୍ ଉପରେ ଦୁଇଟା ବିନ୍ଦୁ ଦେଲେ ଆମେ, ଯିଏକି ଗୋଟେ ହେଉଛି ଇ ବିନ୍ଦୁ ଗୋଟେ ହେଉଛି ଇ ବିନ୍ଦୁ, ଆଉ ଗୋଟେ ହେଉଛି ଏଫ୍ ବିନ୍ଦୁ, ଆଉ ଗୋଟେ ହେଉଛି ଏଫ୍ ବିନ୍ଦୁ, କିନ୍ତୁ ଡି ବିନ୍ଦୁ ନୁହେଁ। ଅର୍ଥାତ୍ ବାହାରେ ଗୋଟେ ବିନ୍ଦୁ ଅଛି ଯାହାର ନାଁ ହେଉଛି ଡି। ବର୍ତ୍ତମାନ ଦେଖ, ଏହା ହେଇଗଲା ସି ପାଇଁ ରଫ୍ ଚିତ୍ର। ଏଲ୍ ଏକ ସରଳ ରେଖା, ଏଲ୍ ଏକ ସରଳ ରେଖା, ଏଲ୍ ଉପରେ ଦୁଇଟି ବିନ୍ଦୁ ଇ ଓ ଏଫ୍, କିନ୍ତୁ ଡି ବିନ୍ଦୁ ରହିଲା ବାହାରେ, ଯିଏକି ଏଲ୍ ଉପରେ ଅବସ୍ଥିତ ନୁହେଁ। 5 ନମ୍ବର ପ୍ରଶ୍ନ, ଚିତ୍ର 2.6ରେ ଦର୍ଶାଅ 5ଟି ବିନ୍ଦୁ, ବିରେ ଗୋଟିଏ ସରଳ ରେଖା, ସିରେ 4ଟି ରଶ୍ମି, ଡିରେ 5ଟି ରେଖାଖଣ୍ଡ। ଆମକୁ ଏଠାରେ ଯେଉଁ ଚିତ୍ରଟି ଦିଆଯାଇଛି, ଏଇ ଚିତ୍ରଟିରେ ଆମକୁ ପ୍ରଥମେ 5ଟି ବିନ୍ଦୁ ଦେଖେଇବାର ଅଛି, ଏହାପରେ ଗୋଟିଏ ସରଳ ରେଖା ଦେଖେଇବାର ଅଛି, ଏହାପରେ 4ଟି ରଶ୍ମି ଦେଖେଇବାର ଅଛି ଏବଂ 5ଟି ରେଖାଖଣ୍ଡ ଆମକୁ ଦର୍ଶେଇବାର ଅଛି। ଚାଲ ବର୍ତ୍ତମାନ ପ୍ରଥମେ ଏଟି ଦେଖିବା। ଏରେ ସେ କହିଛି 5ଟି ବିନ୍ଦୁ। 5ଟି ବିନ୍ଦୁ ଦେଖ ପିଲାମାନେ, ପ୍ରଥମେ ହେଲା ଡି ବିନ୍ଦୁ, ଏହାପରେ ଇ ବିନ୍ଦୁ, ଏହାପରେ ଓ ବିନ୍ଦୁ, ଏହାପରେ ବି ବିନ୍ଦୁ, ଏହାପରେ ସି ବିନ୍ଦୁ। ତ ବର୍ତ୍ତମାନ ଆମର 5ଟି ବିନ୍ଦୁ ଆମେ ଦର୍ଶାଇ ଦେଲେ, 1, 2, 3, 4, 5, 5ଟା ବିନ୍ଦୁ ଦର୍ଶାଇ ଦେଲା। ଏଇ 5ଟି ବିନ୍ଦୁର ନାମ ଆମେ ଏଇଠି ଲେଖିନେବା। ବର୍ତ୍ତମାନ ପ୍ରଥମେ ହେଉଛି ଡି, ଏହାପରେ ହେଲା ଇ, ଏହାପରେ ହେଲା ଓ, ଏହାପରେ ହେଲା ସି, ତାପରେ ହେଉଛି ଆମର ବି ବିନ୍ଦୁ। ବର୍ତ୍ତମାନ ବି, ବିରେ ସେ କହୁଛି ଗୋଟିଏ ସରଳ ରେଖାକୁ ଦର୍ଶେଇବା ଆମେ। ଦେଖ, ବର୍ତ୍ତମାନ ଏଠାରେ ଗୋଟିଏ ସରଳ ରେଖା ହେଉଛି ଡି ଓ ବି, ଏଇଟା ହିଁ ସରଳ ରେଖା। ଏଇଗୁଡ଼ା ଛୁଆମାନେ ଲେଖିବନି, କାହିଁକି ନା ଏ ଦ୍ୱୟ ହେଉଛନ୍ତି ରଶ୍ମି, ଏମାନେ ସରଳ ରେଖା ନୁହନ୍ତି। ଏମାନଙ୍କର ଦେଖ, ଏଇଟା ହେଉଛି ଆଦ୍ୟ ବିନ୍ଦୁ, ଏଠାରୁ ଏମାନେ ବାହାରିଛନ୍ତି ଏବଂ ଏଠି ଶେଷ ହୋଇଛନ୍ତି। ତେଣୁ ଏସବୁ ହେଉଛନ୍ତି ରଶ୍ମି, କିନ୍ତୁ ଏ ହେଉଛି ସରଳ ରେଖା ଯିଏ ଉଭୟ ପାର୍ଶ୍ୱକୁ ବର୍ଦ୍ଧିତ ହୋଇପାରିବ। ତ ଏଠୁ ଆମେ ନାଁ ଲେଖିଦେବା, ଗୋଟିଏ ସରଳ ରେଖା ହେଉଛି ଡି ଏବଂ ବି, ଏହା ହେଉଛି ସରଳ ରେଖା। ବର୍ତ୍ତମାନ ଆମେ ଯିବା ସି। ସିରେ ସେ କହୁଛି 4ଟି ରଶ୍ମି, ଆମକୁ 4ଟି ରଶ୍ମି ଦେଖେଇବାର ଅଛି। ପ୍ରଥମ ରଶ୍ମି ଆମର ହେଉଛି ଓ ଡି, ଲେଖିଦେବା ଓ ଡି ରଶ୍ମି। ଏହାପରେ ଓ ସି ରଶ୍ମି, ଓ ସି ରଶ୍ମି, ଏହାପରେ ଓ ବି ରଶ୍ମି, ଓ ବି ରଶ୍ମି। ଆଚ୍ଛା, ଏବେ ଆମକୁ ଚତୁର୍ଥ ରଶ୍ମିଟିକୁ କାଢ଼ିବାର ଅଛି। ଏଠି ରଶ୍ମି ଅଛି, ମାତ୍ର ଏଠି ନାମକରଣ ହୋଇନାହିଁ। ଏହାକୁ ଆମେ ଗୋଟେ ନାଁ ଦେଇ ବି ଲେଖିପାରିବା, କିମ୍ବା ଆଉ ଗୋଟେ ରଶ୍ମି ଆମେ ଓ ଇ କୁ ବି ନେଇପାରିବା। ଆଉ ଗୋଟେ ରଶ୍ମି ଆମେ ଓ ଇ କୁ ବି ଗୋଟେ ରଶ୍ମି ଆମେ ନେଇପାରିବା, ଓ ଠାରୁ ଇ ପର୍ଯ୍ୟନ୍ତ। ତେଣୁ ଏଠାରେ ଓ ଇ ମଧ୍ୟ ଗୋଟାଏ ରଶ୍ମି ହେବ, କିମ୍ବା ଏହାର ବି ଆମେ ଯେକୌଣସି ଗୋଟେ ନାମ ଦେଇ ଦେଇକି ଆମେ ଲେଖିପାରିବା। ଧର ଆ ନାଁ ଏମ୍ ଦେଇଦେଲେ, ତ ଓ ଏମ୍ ମଧ୍ୟ ଗୋଟେ ରଶ୍ମି ହୋଇପାରିବ। ତେଣୁ ଏଠାରେ 4ଟି ରଶ୍ମି ଆମେ ଦର୍ଶାଇଲେ, ଓ ଡି, ଓ ସି, ଓ ବି ଏବଂ ଓ ଇ ବା ଓ ଏମ୍। ଯେଉଁଟା ଲେଖିଲେ ବି ଛୁଆମାନେ ଠିକ୍ ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଡି ପ୍ରଶ୍ନ, 5ଟି ରେଖାଖଣ୍ଡକୁ ଆମେ ଦର୍ଶେଇବା। ସେଠାରେ ଆମେ 5ଟି ରଶ୍ମି ଦର୍ଶେଇଥିଲେ, ବର୍ତ୍ତମାନ 5ଟି ରେଖାଖଣ୍ଡ। ଦେଖ, ପ୍ରଥମ ରେଖାଖଣ୍ଡ ହେଉଛି ଡି ଇ, ପ୍ରଥମେ ଆମେ ଲେଖିଦେଲେ ଡି ଇ ରେଖାଖଣ୍ଡ। ଏହାପରେ ଇ ଓ, ଇ ଓ, ଏହାପରେ ଓ ସି, ଓ ସି, ଏହାପରେ ଓ ବି, ଓ ବି। ଆଚ୍ଛା, ଏବେ ଏଠାରେ ବି ଦେଖ ଆମର 4ଟି ରେଖାଖଣ୍ଡ ହେଲା, ସେ ଆମକୁ ପଚାରିଛି 5ଟି ରେଖାଖଣ୍ଡ। 5ଟି ରେଖାଖଣ୍ଡ ଆମେ ବର୍ତ୍ତମାନ ଆଉ ଏକ ରେଖାଖଣ୍ଡ ଏଇଠୁ ନେଇପାରିବା, ଯେଉଁଟାକି ଆମେ ଓ ବି ନେଇପାରିବା କିମ୍ବା ଓ ଇ ନେଇପାରିବା, ଯେଉଁଟା ନେଲେ ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ସରି, ଓ ବି ନୁହେଁ, ଇ ବି, ଇ ବି ନେଇପାରିବା କିମ୍ବା ଆମେ ଓ ଡି ନେଇପାରିବା। ଆମେ ଏଠାରେ ଆଉ ଗୋଟେ ରେଖାଖଣ୍ଡ ଇ ବି ନେଲେ କିମ୍ବା ତୁମେମାନେ ଓ ଡି ବି ନେଇପାରିବ। ଓ ଡି ବି ଆମେ ଓ ଡି ବି ଆମେ ଗୋଟେ ରେଖାଖଣ୍ଡ ନେଇପାରିବା। ତମେ ଓ ବି ନିଅ ବା ଓ ବି ନିଅ, ଯେକୌଣସି ଗୋଟେ ନେଇପାରିବ ଆଉ ଉଭୟ ଠିକ୍ ମଧ୍ୟ ହେବ। ବର୍ତ୍ତମାନ ପିଲାମାନେ, ଆମର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ସରିଗଲା। ଆଜିର ଭିଡ଼ିଓଟି ଯଦି ତୁମ ପାଇଁ ଉପାଦେୟ ହୋଇପାରିଛି, ତେବେ ଆମ ଚାଟଶାଳୀକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଏବଂ ତୁମର ମତାମତ କମେଣ୍ଟରେ ମୋତେ ଜଣାଇବ।